ଶିକ୍ଷା ଅଧିକାର ନିୟମ ବା ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆମ ରାଜ୍ୟରେ ଲାଗୁ ହେବା ପରେ ରାଜ୍ୟରେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକ ପାଇଁ କ୍ରୀଡ଼ା ଓ କଳା ପାଇଁ ସହାୟକ ଶିକ୍ଷକ ବା ସାମୟିକ କ୍ରୀଡ଼ା ଶିକ୍ଷକ ଏବଂ ସାମୟିକ କଳା ଶିକ୍ଷକ, ଯାହାକୁ ଆମେ କହୁଛନ୍ତି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର, ନିଯୁକ୍ତି କରିବାର ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସାମୟିକ କ୍ରୀଡ଼ା ଶିକ୍ଷକ ଏବଂ ସାମୟିକ କଳା ଶିକ୍ଷକମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଛି। ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ କଳା ଓ ଶାରୀରିକ ଶିକ୍ଷାର ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆପଣମାନେ ତ ଜାଣିଛନ୍ତି, ରାଜ୍ୟର ବିଭିନ୍ନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ବା ସାମୟିକ ଶିକ୍ଷକ ଉଭୟ କ୍ରୀଡ଼ା ଏବଂ କଳା ବା ଯାହାକୁ ଆମେ କହୁଛନ୍ତି ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର ଏବଂ ଆର୍ଟ ଏଜୁକେସନ୍ ଇନଷ୍ଟ୍ରକ୍ଟର, ଏମାନେ ନିଯୁକ୍ତି ପାଇଛନ୍ତି। କିନ୍ତୁ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ବା ପାର୍ଟ ଟାଇମ୍ ଟିଚର ମାନଙ୍କର କାର୍ଯ୍ୟ କ'ଣ, ତାଙ୍କର ଜବ୍ ଚାର୍ଟ କ'ଣ, ତାଙ୍କର ଦାୟିତ୍ୱ କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ, ଆକୁ ନେଇ ଅନେକ ସମୟରେ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ନାନା ଦ୍ୱନ୍ଦ୍ୱ ଉପୁଜେ। ତେବେ 2014 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓପେପା ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଆର୍ଟିଏସ୍ଏସ୍ଏ ଓଡ଼ିଶାଙ୍କୁ ଏକ ପତ୍ର କରିଥିଲେ, ଯେଉଁଥିରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କର ଜବ୍ ଚାର୍ଟ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଥିଲା। ପୁନର୍ବାର 2023 ମସିହା ଅଗଷ୍ଟ ମାସ 5 ତାରିଖରେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ ଏକ ପତ୍ର କରାଯାଇଛି, ଯେଉଁଥିରେ ସବଜେକ୍ଟ ରହିଛି "Inclusion of periods for part time instructors regarding"। ଏହି ପତ୍ରରେ କୁହାଯାଇଛି ଯେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ ଉଭୟ ଫିଜିକାଲ ଏଜୁକେସନ୍ ଏବଂ ଆର୍ଟ ଏଜୁକେସନ୍ ପାର୍ଟ ଟାଇମ୍ ଟିଚରମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଜବ୍ ଚାର୍ଟର ବ୍ୟବସ୍ଥା କରାଯାଇଛି। ସେହି ଜବ୍ ଚାର୍ଟ ଅନୁଯାୟୀ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ପିରିୟଡ଼ ବଣ୍ଟନ କରାଯିବା ନିମନ୍ତେ ଏ ପତ୍ରରେ କୁହାଯାଇଛି। ଆସନ୍ତୁ, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କର ଜବ୍ ଚାର୍ଟ କ'ଣ ରହିଛି ବା ସେମାନଙ୍କର ଦାୟିତ୍ୱ କ'ଣ ରହିଛି, ସେମାନଙ୍କର କର୍ତ୍ତବ୍ୟ କ'ଣ ରହିଛି, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା physical education part time instructor ବା ସାମୟିକ ଶିକ୍ଷକ କ୍ରୀଡ଼ା, ସେମାନଙ୍କର ଜବ୍ ଚାର୍ଟ କ'ଣ ରହିଛି। ଫିଜିକାଲ ଏଜୁକେସନ୍ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କ ନିମନ୍ତେ ପ୍ରଥମ କାର୍ଯ୍ୟ ରହିଛି, କ୍ରୀଡ଼ା ସହାୟକମାନେ ବିଦ୍ୟାଳୟ ଅବଧି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ସେମାନେ ସପ୍ତାହକୁ ଛଅଟି କରି ପିରିୟଡ଼ ପଢ଼ାଇବା ସହ ମାସକୁ ଅତି କମରେ 24ଟି ପିରିୟଡ଼ ପଢ଼ାଇବେ। ସାମୟିକ କ୍ରୀଡ଼ା ସହାୟକମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଟାଇମ୍ ଟେବୁଲ୍ ବା ସମୟ ନିର୍ଘଣ୍ଟ ଅନୁସାରେ କ୍ଲାସ୍ ନେବେ ଏବଂ ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ଜବ୍ ଚାର୍ଟରେ କୁହାଯାଇଛି, ସାମୟିକ କ୍ରୀଡ଼ା ସହାୟକମାନେ ସ୍ଥାୟୀ ସହାୟକ ନୁହନ୍ତି, ସେମାନେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଟନ୍ତି। ସେମାନେ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସକାଳ ବେଳା କିମ୍ବା ଉପରବେଳା ଉପସ୍ଥିତ ରହିବେ। ବିଶେଷତଃ ଉପରବେଳା ସେମାନେ ଉପସ୍ଥିତ ହେବା ସହ ପାଠ୍ୟକ୍ରମ ଅନୁଯାୟୀ ପିଲାମାନଙ୍କ ପାଇଁ ଖେଳ ଓ କସରତ କରାଇବେ। ପ୍ରତି ଶନିବାର ଦିନ ସମୂହ ବ୍ୟାୟାମ କରାଯିବ। ବିଦ୍ୟାଳୟ ପରେ 30 ମିନିଟ୍, 4ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଉପସ୍ଥିତ ରହି ପିଲାମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ଖେଳ କରାଇବେ। ସାମୟିକ କ୍ରୀଡ଼ା ସହାୟକମାନେ ବିଦ୍ୟାଳୟମାନଙ୍କର ପିଲାମାନଙ୍କ ପାଇଁ ହେଉଥିବା ବୌଦ୍ଧିକ କାର୍ଯ୍ୟକ୍ରମ ଯେପରିକି ଡ୍ରିଲ୍, ଯୋଗ, ଖେଳ ଇତ୍ୟାଦି ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏକ କ୍ରିୟାତ୍ମକ ଯୋଜନା ପ୍ରଧାନ ଶିକ୍ଷକଙ୍କୁ ଦେବେ ଏବଂ ତାଙ୍କର ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ। କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯିବ, ବୌଦ୍ଧିକ କାର୍ଯ୍ୟକ୍ରମ ଯେମିତିକି ଡ୍ରିଲ୍, ଯୋଗ, ଖେଳ ଇତ୍ୟାଦି ପାଇଁ, ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ବା action plan part time instructor physical education ତିଆରି କରି ପ୍ରଧାନ ଶିକ୍ଷକଙ୍କୁ ଦେବେ ଏବଂ ସେହି ଅନୁଯାୟୀ କାର୍ଯ୍ୟ କରିବେ। ଏହି ଜବ୍ ଚାର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ସାମୟିକ କ୍ରୀଡ଼ା ସହାୟକମାନେ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପ୍ରତି ସତର୍କତାମୂଳକ ବ୍ୟବହାର ପ୍ରଦର୍ଶନ କରିବେ। ସେମାନଙ୍କୁ ଯୋଗାଇ ଦିଆଯାଉଥିବା ଶ୍ରେଣୀଭିତ୍ତିକ କ୍ରୀଡ଼ା ପାଠ୍ୟକ୍ରମ ସମାପ୍ତ କରିବେ। Physical education part time instructor ମାନେ ସିସି ବା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅନ୍ତର୍ଗତ ବିଭିନ୍ନ ପ୍ରକାର ମୂଲ୍ୟାୟନ ସାଧନୀ ବ୍ୟବହାର କରି ପିଲାମାନଙ୍କର ମୂଲ୍ୟାୟନ କରିବେ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ଅଭିଭାବକମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ସହିତ ପିଲାମାନଙ୍କର ଉନ୍ନତି ପାଇଁ ପରାମର୍ଶ ମଧ୍ୟ ଦେବେ। ଏବେ ଆସନ୍ତୁ, ସାମୟିକ କଳା ଶିକ୍ଷକ ବା ପାର୍ଟ ଟାଇମ୍ ଆର୍ଟ ଇନଷ୍ଟ୍ରକ୍ଟରମାନଙ୍କର ଜବ୍ ଚାର୍ଟ ସମ୍ବନ୍ଧରେ ଜାଣିବା। କ୍ରୀଡ଼ା ଶିକ୍ଷକମାନଙ୍କ ଭଳି କଳା ଶିକ୍ଷକମାନଙ୍କ ନିମନ୍ତେ ଏକଥା କୁହାଯାଇଛି ଯେ ସେମାନେ ବିଦ୍ୟାଳୟ ଅବଧି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହିବେ। ସାମୟିକ କଳା ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଟାଇମ୍ ଟେବୁଲ୍ ବା ସମୟ ନିର୍ଘଣ୍ଟ ଅନୁସାରେ କ୍ଲାସ୍ ନେବେ ଏବଂ ଆବଶ୍ୟକ ସ୍ଥଳେ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିବେ। ସାମୟିକ କଳା ଶିକ୍ଷକମାନେ ବିଦ୍ୟାଳୟମାନଙ୍କରେ ସହବୌଦ୍ଧିକ ଦିଗର ଉନ୍ନତି ପାଇଁ ଗୋଟିଏ ଆକ୍ସନ୍ ପ୍ଲାନ୍ ବା କ୍ରିୟାତ୍ମକ ଯୋଜନା ପ୍ରସ୍ତୁତ କରିବେ ଏବଂ ପ୍ରଧାନ ଶିକ୍ଷକଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରିବେ। ବିଦ୍ୟାଳୟ ପାଠ୍ୟ ଖସଡ଼ା ତଥା ରାଜ୍ୟ ଶିକ୍ଷକ ଓ ଶିକ୍ଷା ଗବେଷଣା ପରିଷଦ ପ୍ରତିଷ୍ଠାନ ତରଫରୁ ପ୍ରସ୍ତୁତ କରାଯାଇଥିବା ଶୈକ୍ଷିକ ସମୟ ନିର୍ଘଣ୍ଟ ତଥା କାର୍ଯ୍ୟଧାରା ଅନୁଯାୟୀ କାର୍ଯ୍ୟକ୍ରମକୁ ବିଦ୍ୟାଳୟରେ ପରିଚାଳନା କରିବେ। ସାମୟିକ କଳା ସହାୟକମାନଙ୍କୁ ଯୋଗାଇ ଦିଆଯାଇଥିବା ଶ୍ରେଣୀଭିତ୍ତିକ କଳା ପାଠ୍ୟକ୍ରମକୁ ସମାପ୍ତ କରିବେ। କ୍ରୀଡ଼ା ସହାୟକମାନଙ୍କ ଭଳି ସାମୟିକ କଳା ସହାୟକମାନେ ମଧ୍ୟ ସପ୍ତାହକୁ 6ଟି କରି ମାସକୁ ଅତି କମରେ 24ଟି ପିରିୟଡ଼ ପଢ଼ାଇବେ। ପିଲାମାନଙ୍କର ଅଗ୍ରଗତି ଧାରାକୁ ସିସି ଅନ୍ତର୍ଗତ ବିଭିନ୍ନ ପ୍ରକାର ସାଧନୀ ମାଧ୍ୟମରେ ମାପିବା ସହ ପିଲାମାନଙ୍କ କଳା ବିଷୟର ସାମର୍ଥ୍ୟ ହାସଲ ପାଇଁ ଅବିରତ ଚେଷ୍ଟା କରିବେ। ସାମୟିକ କଳା ଶିକ୍ଷକମାନେ ମଧ୍ୟ ଅଭିଭାବକମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ସହ ପିଲାମାନଙ୍କ ଉନ୍ନତି ପାଇଁ ପରାମର୍ଶ ଦେବେ। ପ୍ରତି ମାସରେ ଶନିବାର ଦିନ ବିଦ୍ୟାଳୟରେ ପିଲାମାନଙ୍କର କୃତିଗୁଡ଼ିକୁ ଉତ୍ସାହିତ କରିବା ନିମନ୍ତେ ଆର୍ଟ ଏକ୍ଜିବିସନ୍ କରିବେ ଯେ ସେମାନେ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପ୍ରତି ସତର୍କତାମୂଳକ ବ୍ୟବହାର ପ୍ରଦର୍ଶନ କରିବେ। ଏ ଥିଲା ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କର, ଉଭୟ ଫିଜିକାଲ ଏଜୁକେସନ୍ ଏବଂ ଆର୍ଟ ଏଜୁକେସନ୍ର ପାର୍ଟ ଟାଇମ୍ ଟିଚରମାନଙ୍କର ଜବ୍ ଚାର୍ଟ, ଯାହାକି ଓପେପା ପ୍ରସ୍ତୁତ କରିଥିଲେ 2014 ମସିହାରେ ଏବଂ ତାହା ବର୍ତ୍ତମାନ ସୁଦ୍ଧା ଇନ୍ଆକ୍ସନ୍ ରହିଛି। ଏବେ ଏବେ ଓସେପା ତରଫରୁ ଏ ସମ୍ବନ୍ଧରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ପତ୍ର କରାଯାଇଛି। ସୁତରାଂ ପ୍ରଧାନ ଶିକ୍ଷକମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ଯେତେବେଳେ କ୍ଲାସ୍ର ଟାଇମ୍ ଟେବୁଲ୍ ବା ସମୟ ନିର୍ଘଣ୍ଟ ପ୍ରସ୍ତୁତ କରୁଛନ୍ତି, ଏଇ ଆର୍ଟ ଟିଚରମାନଙ୍କ ପାଇଁ ଏବଂ ଏଇ ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ କଳା ଭିତ୍ତିକ ଏବଂ କ୍ରୀଡ଼ା ଭିତ୍ତିକ ପିରିୟଡ଼ ମାନର ବ୍ୟବସ୍ଥା କରିବେ ଏବଂ ସେହି ପିରିୟଡ଼ ଗୁଡ଼ିକୁ ଏଇ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କୁ ମଧ୍ୟ ଏଲଟ୍ କରିବେ। ସ୍କ୍ରିନ୍ରେ ଦେଖୁଥିବା ଲେଟରର ପିଡିଏଫ୍ କପି ଯଦି ଆପଣମାନେ ପାଇବାକୁ ଚାହୁଁଥାନ୍ତି, ତାହେଲେ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରାଯାଇଛି। ସେହି ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ସେହିଠାରୁ ଆପଣମାନେ ଏ ଲେଟର ସମେତ ଅନ୍ୟ ସମସ୍ତ ଶିକ୍ଷାଭିତ୍ତିକ ଲେଟରର ପିଡିଏଫ୍ ପାଇଯାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହୋଇଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କର ଜବ୍ ଚାର୍ଟ ସମ୍ବନ୍ଧରେ ବିସ୍ତୃତ ସୂଚନା ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।